10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ ଭାରତ ଓ ବ୍ରିଟେନ ମଧ୍ୟରେ ହେଉଥିବା ଜନବିରୋଧୀ ଚୁକ୍ତି ଓ ଟ୍ରମ୍ପଙ୍କ ତାରିଫ ଧମକ ପରିପ୍ରେକ୍ଷୀରେ ଜାତୀୟ ସାର୍ବଭୌମତ୍ୱ ରକ୍ଷା ଓ କର୍ପୋରେଟ ଭାରତ ଛାଡ଼ ଦାବିରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା ଭାରତ ସରକାର ଆମେରିକାର ତାରିଫ ଧମକକୁ ପ୍ରତ୍ୟାଖ୍ୟାନ କରି ରୁଷିଆ ସମେତ ସମସ୍ତ ଦେଶ ସହ ବାଣିଜ୍ୟ କାରବାର ଅଧିକାରକୁ ସୁରକ୍ଷିତ କରନ୍ତୁ। ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ସଂକ୍ରାନ୍ତୀୟ ଚୁକ୍ତିକୁ ସମୀକ୍ଷା ଓ ସଂଶୋଧନ କରନ୍ତୁ। ଆମେରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତିକୁ ବନ୍ଦ କରନ୍ତୁ। ଗୁପ୍ତ ଭାବରେ କୌଣସି ଦେଶ ସହ ଚୁକ୍ତି ବନ୍ଦ କରନ୍ତୁ ଏବଂ ସର୍ବୋପରି ଭାରତ ଦେଶକୁ ବିଦେଶୀ କର୍ପୋରେଟର ମାନଙ୍କ ଦ୍ୱାରା ବଣ୍ଟନକୁ ବନ୍ଦ କରନ୍ତୁ। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କୃଷକ ସଭା ନେତା ସରୋଜ ଶତପଥୀ, ସିଆଇଟିୟୁ ନେତା ଶ୍ରୀଧର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଦୈତାରୀ ନାୟକ, ଅନ୍ତର୍ଯ୍ୟାମୀ ନାୟକ ଓ ରୋହିତ ବାରିକ, ଦଳର ଶୋଷଣ ମୂର୍ତ୍ତି ମଞ୍ଚର ଜିଲ୍ଲା ସଭାପତି ସରୋଜ ମଲ୍ଲିକ, କିସାନ କଂଗ୍ରେସ ତରଫରୁ ନକୁଳ ରାଉତ, ହେମନ୍ତ ବେହେରା, ଏଆଇସିୟୁଟିୟୁର ଜିଲ୍ଲା ପ୍ରତିନିଧି ରବି ରଥ, ଏଆଇସିଟିୟୁର ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁ, एलपीएर जिला प्रतिनिधि स्वरूपानंद दास धमक एवं आमर जो भाव में सेटा माध्यम रे जोटा ग्रेट ब्रिटेन संगे आमर जो भाव में एग्रीमेंट होगापाई जाऊँगी ता माध्यम रे तमाम आमर कृषि क्षेत्र आमर मजदूर श्रमिक भाई मानकर जो भाव में निष्पेषित हेबे एवं जो भाव में से कटनी छटनी हम एवं देशर आर्थिक अवस्थार जो भाव में दुरावस्था को आड़ को जीव यहाँ जदिओ जल्दी जल्दी उपलब्धि न हो वर्षानुक्रमिक किछि वर्ष पर यार उपलब्धिटा भारत सरकार आउ माध्यम रे ओडिशार जनसाधारण एटा पाइबे से आज आमर धारणा दिया समग्र भारत वर्ष रे आज यही धारणा दि जाइए जे आमर जो ट्रम्प सरकार जो 50% तारीफ लगाउछंती एवं सेटार संशोधन एवं तार अनुशीलन भारत वर्षर जनसाधारण को पचारि एवं संसद रे तार पुंखानुपुंख भाव में आलोचना करा जाई ताकू निष्कर्ष पहुँचा जाऊ एटा होची आमर आज दाबी।